ହାଇ ଫ୍ରେଣ୍ଡସ୍, ଆଜି ମୁଁ ଝଟା ରାଇ ବନେଇବି। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସେଥିପାଇଁ ମୁଁ ଟିକେ ଧଳା ସୋରିଷ, କଳା ସୋରିଷ ଆଉ ଜିରା, ରସୁଣ ଆଉ ଶୁଖିଲା ଲଙ୍କାକୁ ନେଇ ଫାଇନ୍ ପେଷ୍ଟ ବନେଇଦେଲି। ଆଉ ଏଇଠି ଝଟା ଆଳୁ, ପିଆଜ, ଟମାଟୋ କାଟି ନେଇଥିଲି। କଡ଼େଇ ବସେଇଲି, ସେଥିରେ ଟିକେ ସୋରିଷ ତେଲ ଦେଲି, ଟିକେ ସୋରିଷ ଜିରା ଫୁଟେଇଲି। ତାପରେ ପାନ ମଧୁରୀ, ମେଥି ଆଉ ଶୁଖିଲା ଲଙ୍କା, ପିଆଜ ଏସବୁକୁ ଟିକେ କଷିଲା ପରେ ଟିକେ ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର, ଟମାଟୋ ଦେଇଦେଲି। ତାପରେ ବଟା ଯେଉଁ ପେଷ୍ଟ ରଖିଥିଲି, ସେଇଟାକୁ ଦେଲି। ତାପରେ ଟିକେ ଗୋଳେଇଲା ପରେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇ ଟିକେ ଲୁଣ ଦେଲି। ଆଉ ସେ ଯେଉଁ ପାଣି ରଖିଥିଲି, ବଟା ପାଣିଟା, ସେଇଟାକୁ ଦେଇକି ଟିକେ କଷିଲି। କଷିବା ପରେ ଦେଖିବେ, ଗୋଟେ ଆମ୍ବୁଲ ଟିଏ ଦେଲି। ସେଇଟା ଟିକେ ଖଟାଳିଆ ଭଲ ମାନେ ଟେଷ୍ଟଟା ଭଲ ଆସେ। ତାପରେ ମୁଁ ଦେଖନ୍ତୁ, ଏଇଠି ଝଟା ଆଳୁକୁ ଦେଇକି ଟିକେ କଷି ନେଲି। ତାପରେ ଟିକେ ମାନେ ପାଣି ଦେଇ ସେଇଟାକୁ ଘୋଡ଼େଇ ଦେଲି। କିଛି ସମୟ ଘୋଡ଼େଇଲା ପରେ ଯେଉଁ ବାସ୍ନା! ତାପରେ ସେଥିରେ ଟିକେ ଗରମ ମସଲା ଦେଇଦେଲି, ଗୋଳେଇ ଦେଲି। ତାପରେ ଗରମ ଭାତ ସହିତ ଏଇ ବେସର, ପାମ୍ପଡ଼ ଆଉ ତା ସହିତ ପିଆଜ, ଲଙ୍କା, ଲୁଣ, କି ଟେଷ୍ଟି!